ଦିନକୁ ଦିନ ଦୁର୍ବଳ ହେଉଛି ବିରୋଧୀଙ୍କ ଗଡ଼। ନିଜ ନିଜ ଦଳ ଉପରୁ ଆସ୍ଥା ହରାଇ ବିଜେଡିରେ ମିଶୁଛନ୍ତି ବିରୋଧୀ ନେତା ଓ କର୍ମୀ। ଏପଟେ ଅଧିକ ସଶକ୍ତ ହେଉଛି ବିଜୁ ଜନତା ଦଳ। ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷା ଝରଣା ବାରିକ। 2017 ଝରଣା ବାରିକ ବିଜେପି ସମର୍ଥନରେ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ଗତ 15 ବର୍ଷ ହେବ ଝରଣା ବାରିକ ବିଜେପିରେ ଥିଲେ, କିନ୍ତୁ ଆଜି ତାଙ୍କ ସହଯୋଗୀଙ୍କ ସହ ସେ ବିଜେଡିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ବାଣପୁର ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦମୟନ୍ତୀ ବସ୍ତି ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ସେ ମଧ୍ୟ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବ ଚିଲିକା ନିର୍ବାଚନ ମଣ୍ଡଳୀରେ। ଏମାନେ ଯେଉଁମାନେ ଆସିକି ମିଶିଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟିରେ ଥିଲେ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଏମାନେ ଆସିକି ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଚିଲିକା ନିର୍ବାଚନ ମଣ୍ଡଳୀରେ। ବିଜେଡିରେ ଯୋଗ ଦେଉଥିବା ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଦଳରେ ସେମାନଙ୍କ ସମ୍ମାନ ଅକ୍ଷୁଣ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ। ଯେତେବେଳେ ମା ଜଣେ ଆସିକି ମିଶିକି ଚାହୁଁଛି ନେତୃତ୍ୱ ନେବା ପାଇଁ, କାହିଁକି ଏହି ମାନ୍ୟ ମୁଖ୍ୟମନ୍ତ୍ରୀ କେବଳ ମା ମାନଙ୍କ ପାଇଁ ସର୍ବଦା ଚେଷ୍ଟିତ, ସେ ମା ପୁଣି ନେତୃତ୍ୱ ନେବା ପାଇଁ ଆସିଛନ୍ତି ଚିଲିକା ବ୍ଲକର ଏବଂ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟ ମୁଖ୍ୟ ବହୁତ ଖୁସି ହେଇଥିଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ସହିତ ଯେ ଆସିଛନ୍ତି ଜିଲ୍ଲା ପରିଷଦ ମହୋଦୟା ଯେ ଦମୟନ୍ତୀ ବସ୍ତି, ତାଙ୍କୁ ବି ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁ ସମ୍ମାନ ଏବଂ ଯେଉଁ ଆଦର ପାଇଁ ଏଠି ଆସିଛନ୍ତି ଏବଂ ଚିଲିକାର ପ୍ରଗତି ପାଇଁ ଏଠି ଆସିଛନ୍ତି, ଆପଣ ସେଠି ଯାହା ପାଉଥିଲେ ତାଠୁ ଅଧିକ ପାଇବେ ଆଦର ଏବଂ ସମ୍ମାନ। ଏବଂ ଆପଣ ଚିଲିକା ଡେଭଲପମେଣ୍ଟ ଡେଫିନେଟ୍ ଆହୁରି ଅଧିକ ହେବ ଏହି ବାର୍ତ୍ତା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆସିଥିଲି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।